ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜେବିଏସ୍ ଟେକ୍ନିକ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଆପଣମାନେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଥିବ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇଥିବେ ଏବଂ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନଙ୍କୁ ଆମର ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ଯୋଗାଇବା ପାଇଁ ସ୍ମାର୍ଟ କାର୍ଡ଼ଟିଏ ପ୍ରଦାନ କରିଛନ୍ତି। 1 ସେପ୍ଟେମ୍ବର 2021ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାପରେ ଆମେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନେକ ସୁବିଧା ସୁଯୋଗ ଆମକୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ଏବଂ ଏହି ସୁବିଧା ସୁଯୋଗ ମାଧ୍ୟମରେ ଆମେ ଜାଣିପାରିବା ଆମେ ନିଜର ଆମର କାର୍ଡ଼ରେ କେତେ ଟଙ୍କା ଆମର ଅଛି ଏବଂ ଏହି କାର୍ଡ଼ଟିକୁ ଆମେ ବ୍ୟବହାର କରିବା କିପରି, ଏହା ଉପରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ଦେଖି ଜାଣିପାରିବେ ଯେଉଁ ହସ୍ପିଟାଲ ଗୁଡ଼ିକ ଆମର ୱିଦିନ୍ the state ଅଛି, ଯେଉଁଠିକି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆମେ ତାହା ପାଇପାରିବା। ଆମେ ତାହା ମଧ୍ୟ ବିଏସ୍କେୱାଇ ହେଲ୍ପଲାଇନ୍ ନମ୍ବର 104କୁ ଫୋନ୍ କରିକି ଜାଣିପାରିବା। ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ହେଲ୍ପଲାଇନ୍ ପାଇଁ 1555369କୁ ଆପଣମାନେ କଲ୍ କରି ମଧ୍ୟ ଜାଣିପାରିବେ। ତେଣୁ ଚାଲନ୍ତୁ, ଆମେ ଆଜି ଜାଣିବା କିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟିର ବାଲାନ୍ସ ଆମେ କିପରି ଜାଣିପାରିବା, ତାହା ଦେଖିବା। ପ୍ରଥମେ ଆମେ ଆମର ବ୍ରାଉଜରଟିକୁ ଓପନ୍ କରିବା ଏବଂ ସେଥିରେ ଆମେ ସର୍ଚ୍ଚ କରିବା ବିଏସ୍କେୱାଇ ଡ୍ୟାସବୋର୍ଡ଼। ଏଥିରେ ବିଏସ୍କେୱାଇ ଡ୍ୟାସବୋର୍ଡ଼ ସର୍ଚ୍ଚ କଲା ପରେ ଆମେ ଆମ ପାଖରେ bsky dashboard.odisha.gov.in ଇଏ ଏକ ୱେବସାଇଟଟି ଆମ ପାଖରେ ଓପନ୍ ହେବ। ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କଲେ ଆମର ୱେବସାଇଟଟି ଆମ ସାମ୍ନାରେ ଓପନ୍ ହେଇଯାଇଛି ଏବଂ ଏଥି ମଧ୍ୟ ଦୁଇ ପ୍ରକାର ଭାଷା ଅଛି। ଦେଖନ୍ତୁ, ଏଇ ଉପରେ ଇଂଲିଶ ଅଛି, ଓଡି ଅଛି, ଯେଉଁ ଓଡ଼ିଆ। ଓଡ଼ିଆରେ କ୍ଲିକ୍ କଲେ ମଧ୍ୟ ଆମର ଓଡ଼ିଆ ଭାଷାରେ ଏଇଟା ଲେଖା ହେଇପାରିବ। ଆପଣମାନେ ଦେଖିପାରୁଥିବେ, ଟୋଟାଲ ହିତାଧିକାରୀ 4.79 କ୍ରୋର ଅଛନ୍ତି। ସମୁଦାୟ ପରିବାର 119.5 ଲାଖ ଅଛନ୍ତି। ଡାକ୍ତରଖାନା ଦେଖନ୍ତୁ, ସମୁଦାୟ ଜିଲ୍ଲାର 8988ଟି, ସରକାରୀ 8530, ଘରୋଇ 458ଟି ଜିଲ୍ଲାରେ ଏଇସବୁ ଜିନିଷ ମାନେ ଆମକୁ ଉପଲବ୍ଧି କରାଯାଉଛି ସରକାରଙ୍କ ତରଫରୁ। ଏବଂ ଆମେ ଆମର ବାଲାନ୍ସ ଜାଣିବା ପାଇଁ ହେଲେ ଏଇଠି ଦେଖନ୍ତୁ ଅଛି ଆପଣଙ୍କ କାର୍ଡ଼ ବାଲାନ୍ସ ଜାଣନ୍ତୁ ଏବଂ ଏଇ ଯେଉଁ ଆପଣ କାର୍ଡ଼ ବାଲାନ୍ସ ଜାଣନ୍ତୁ ଉପରେ ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର କାର୍ଡ଼ ନମ୍ବରଟି ଦେବେ କିମ୍ବା ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଦେବେ। ଆମେ ଏଇଠି ଦେଲା ପରେ ରେସନ କାର୍ଡ଼ ନମ୍ବରଟି ଆମ ପାଖରେ ଦେଖନ୍ତୁ ଆସିଗଲା। ଉପଲବ୍ଧ ରାଶି, ଆପଣଙ୍କ ପାଖରେ 5 ଲକ୍ଷ ଟଙ୍କା ବାଲାନ୍ସ ଅଛି, କିନ୍ତୁ ବ୍ୟବହୃତ ସ୍ୱାସ୍ଥ୍ୟ ସୁବିଧା ଜିରୋ। ଆପଣ ଏପର୍ଯ୍ୟନ୍ତ ଏହାର କିଛି ବ୍ୟବହାର କରିନାହାନ୍ତି। ଏହା କାର୍ଡ଼ ସମ୍ବନ୍ଧରେ ଯଦି ଅଧିକ ଜାଣିବେ, ଆପଣ 155369 ବା 155369କୁ ଆପଣମାନେ କଲ୍ କରିକି ଏହା ଉପରେ ସବିଶେଷ ତଥ୍ୟ ଜାଣିପାରିବେ। ଯେଉଁମାନଙ୍କର କାର୍ଡ଼ରେ କିଛି ଭୁଲ ଅଛି କିମ୍ବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ କାର୍ଡ଼ଟି ଚେଞ୍ଜ କରିପାରିବେ। ଏବଂ ମୋ ସେବା କେନ୍ଦ୍ରକୁ ଯିବା ପାଇଁ ହେଲେ ଆପଣଙ୍କ ପାଖ ମୋ ସେବା କେନ୍ଦ୍ରକୁ ଜାଣିବା ପାଇଁ ମୋ ସେବା କେନ୍ଦ୍ର ଏଇ ସାଇଡ଼ରେ ଦେଖନ୍ତୁ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କଲି, କେନ୍ଦୁଝର। ଏବଂ ଏଇ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ଏଇଠି ଚୁଜ୍ କରିପାରିବେ ଆପଣଙ୍କର ହରିଚନ୍ଦନପୁର ବ୍ଲକ। ଚୁଜ୍ କଲା ପରେ ସେ ଅଟୋମେଟିକାଲି ଆପଣଙ୍କର ପଳେଇ ଆସିବ, କୋଉଠି ଆପଣ ଯାଇ ୟାକୁ ଚେଞ୍ଜ କରିବେ। ଆଉ ଗୋଟେ କଥା ଆପଣ ଏଇଠି ଜାଣିପାରୁଥିବେ, ଏଇଠି ବିଭିନ୍ନ ପ୍ରକାର ଜିଲ୍ଲା ଡ୍ୟାସବୋର୍ଡ ଅଛି, ଚିକିତ୍ସାଳୟ ଅଛି। ଏଇ ଚିକିତ୍ସାଳୟ ଉପରେ ଆପଣ କ୍ଲିକ୍ କଲେ ଆପଣ ଜାଣିପାରିବେ ଏଠି କୋଉଠି କୋଉଠି ଚିକିତ୍ସାଳୟ ଅଛି, ତା ପିନ୍ ନମ୍ବର ଏବଂ ଯୋଗାଯୋଗ ନମ୍ବର, କାହା ସହିତ ଆପଣ ଯୋଗାଯୋଗ କଲେ ଏହି କାର୍ଡ଼ଟି ଆପଣଙ୍କର ହେଇପାରିବ ଏବଂ କୋଉ ସରକାରୀ ମେଡ଼ିକାଲରେ ଆପଣ ଗଲେ ବା ଡାକ୍ତରଖାନା ଗଲେ ଆପଣଙ୍କ ପାଖକୁ ସେ କରିପାରିବେ, ସେଇଟା ଆପଣ ଏଠି ଜାଣିପାରିବେ। ଯେପରିକି ମୁଁ ଏକ ପିନ୍ କୋଡ଼ ନେଉଛି, 756115, ଏବଂ ଏଠି ଖୋଜନ୍ତୁରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଣ୍ଡରରେ ଯାଉଛି ଏବଂ ଏଇ ବନ୍ତ ବ୍ଲକରେ ଦେଖନ୍ତୁ ଯେତେ ପ୍ରକାର ଅଛି ପିଏଚସି ଏବଂ ସିଏଚସି। ଦେଖନ୍ତୁ, ଏଇଟା ଭଦ୍ରକ ବନ୍ତ, ଆଗରପଡ଼ା CHC, Agarpada government girls high school, Agarpada, ବିଟିପୁରରେ ଦେଖନ୍ତୁ ଅଛି। ଏଇ ନମ୍ବରଟି ଆପଣମାନେ ସେଠାରେ ଲଗାଇଲେ ଏହା ଉପରେ ଆପଣମାନେ ବିଶେଷ ଯୋଗାଯୋଗ କରିପାରିବେ ଏବଂ ଜାଣିପାରିବେ ମଧ୍ୟ। ଏଠି ବିଭିନ୍ନ ପ୍ରକାର ଅଛି, ଆପଣ ଯୋଉଠିକି ଯାଇପାରିବେ, ଆପଣମାନେ ଜାଣିପାରିବେ। ଆପଣ ନିଜର ପିନକୋଡ଼ ଦେଲା ମାନେ ପିନକୋଡ଼ଟି ଦେଖନ୍ତୁ ଆପଣମାନଙ୍କୁ ଆସିଯାଉଛି ଏବଂ ଏଠି ଜାଣିପାରିବେ। ଯେମିତିକି ଦେଖନ୍ତୁ ଆପଣମାନେ Badapalaspal SC sub centre, Bailabada sub centre, Bhagamanda sub centre, Bakshiria PHC, Gajamba sub centre, Jangiria PHC, new PHC, ସେଟା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର। ଏଗୁଡ଼ାରେ ଆପଣମାନେ ଗଲେ ଏଠି ଜାଣିପାରିବେ କୋଉଠି ହେଇପାରିବ ଏବଂ ତାଙ୍କର ଯୋଗାଯୋଗ ନମ୍ବର ମଧ୍ୟ ଏଠାରେ ଉପଲବ୍ଧ। ଆପଣମାନେ ଯାଇ ସେଠାରେ ଆଣିପାରିବେ ଏବଂ ଏଠି ବୁଝିପାରିବେ ଏବଂ କରିବି ମଧ୍ୟ କାମ କରିପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନରେ ଥିବା ମୋ ନମ୍ବରରେ ହ୍ୱାଟ୍ସଆପ୍ କରିପାରନ୍ତି। Thanks for watching. Kindly subscribe my channel.